ସରକାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କା ଗୃହ ଯୋଗାଇ ଦେଉଥିବା କହୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ମଣ୍ଡବିଲି ଗାଁର ଅସହାୟ ଦୁଦିପରିଆଙ୍କ ଭଲ ଘରଟିଏ ମଧ୍ୟ ନାହିଁ। ଏବେ ଭଙ୍ଗା ଦଦରା ଘରେ ବହୁ ଦୁଃଖ କଷ୍ଟରେ ଆଉ ଭୋକ ଉପବାସରେ ସେ ଦିନ କାଟୁଛନ୍ତି। ହେଲେ ଦୁଦିପରିଆଙ୍କ ସମସ୍ୟା ପ୍ରତି ପ୍ରଶାସନର ନିଘା ନାହିଁ। ଦେଖିବା ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକରୁ 20 କିଲୋମିଟର ଦୂରତାରେ ରହିଛି କଲାକୋଟ ଗ୍ରାମ ପଞ୍ଚାୟତର ମେଣ୍ଡବିଲି ଗାଁ। ଏହି ମେଣ୍ଡବିଲି ଗାଁରେ ଦୁଦିପରିଆଙ୍କ ନାମକ ଜଣେ ଅସହାୟ ବୁଢ଼ୀ ମା ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଦୁଦିପରିଆଙ୍କ ପରିବାର କହିଲେ ସେ ଜଣେ ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ଦୁଆରୁ ପରିହା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କର ବିୟୋଗ ଘଟିଥିଲା। ତାଙ୍କର ଜଣେ ମାତ୍ର ଝିଅ ଭାଗ୍ୟବତୀ ପରିହା ମଧ୍ୟ ଦୀର୍ଘ ଦିନ ହେଲା କୁଆଡ଼େ ନିଖୋଜ ହୋଇ ଘରକୁ ଫେରିନଥିବା ବେଳେ ଏବେ ଦୁଦିପରିଆ ଏକ ଭଙ୍ଗା ଦତରା ଘରେ ବହୁ ଦୁଃଖ କଷ୍ଟରେ ଭୋକ ଉପବାସରେ ଦିନ କାଟୁଛନ୍ତି। ତେବେ ସରକାରୀ ଯୋଜନାରେ ଦୁଦିପରିଆଙ୍କୁ ଘରଟିଏ ମଧ୍ୟ ମିଳିନାହିଁ। ଏପରିକି ରାସନ କାର୍ଡ଼ ଖଣ୍ଡେ ନଥିବା ବେଳେ ମାସକୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 300 ଟଙ୍କା ମିଳୁଥିବାରୁ ଦୁଦିପରିଆଙ୍କୁ ଚଳିବା ବହୁ କଷ୍ଟକର ହୋଇ ପଡ଼ୁଛନ୍ତି। ଏ ସମ୍ପର୍କରେ ଦୁଦିପରିଆ ବହୁବାର ସରକାରୀ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଗୁହାରୀକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଘର ଢସ୍କି ଯାଇଛେ, ଯେନ୍ ବାଟ ଭୁତି ଗଲେ ତ ଯେ ଧରୁଛେ, ନହେଲେ ନେଇ ଆଜ୍ଞା ଚଉଲ କାର୍ଡ ନେଇକି ଘର ନେଇକି ଦୁଆର ନେଇ ଭତ୍ତା ଭୁତି ମିଲ୍ସି କି ନେଇ ଭତ୍ତା ମିଲୁ ସେ 300 ଟଙ୍କା ଆଜ୍ଞା କେଁ କର୍ମି। ଚଉଲ କିଲୋ 20 ଟଙ୍କା ସେଟାକେ ତେଲ ସେଟାକେ ନୁ ଶାଗୁନ ସରଫ କରୁଛେ, କେତେ ଦିନ ଚଲ୍ମି ହେତି। ମନେ ବୁଢ଼ା ବୁଢ଼ୀ ଲୋକ ନି ଶାଖା ନି ପୁତ୍ରୀ ଲୋକ ମନେ ସେମାନେ ନିକେ ଘର ପେବାର କଥା ହେ। ସରକାର କିଛି ବି ନେଇ କରବାରି ମନକେ କାର୍ଡ଼ ଗୋଟେ ବି ନେଇ ମିଲ୍ବା କି ଘର ଗୋଟେ ବି ନେଇ ମିଲ୍ବା। 300 ଟଙ୍କା ମାତ୍ର ଦଉଛେ, ସେତି ମନେ କେନ୍ତା କରି ଚଲ୍ବେ ବୁଢ଼ା ବୁଢ଼ୀ ଲୋକ। ଖାଇବାକେ ମୁଠେକି ନେଇ ମିଲୁଛେ, ଆର୍ ଭୋଟର ଯେ ଲିଷ୍ଟ ଆଜି ବୋଲୁଛେ, ଆର୍ କାର୍ଡ଼ ମଙ୍କର କେନ୍ତା ବୁଢ଼ା ବୁଢ଼ୀ ଲିଷ୍ଟ ନେଇ ବୋଲିକରି କହୁଛେ। ତେବେ ଏହି ଅସହାୟ ଦୁଦିପରିଆଙ୍କ ସମସ୍ୟାକୁ ନେଇ ଆମେ କଲାକୋଟ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସରଜମିନ୍ ତଦନ୍ତ କରି ଅସହାୟ ଦୁଦିପରିଆଙ୍କୁ ରାସନ କାର୍ଡ଼ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଯୋଗାଇ ଦେବାକୁ ନୂଆପଡ଼ା ଜିଲ୍ଲାପାଳ ଓ ବୋର୍ଡିଂ ବିଡ଼ିଓଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆରୁ ଇ ମା ବହିନ୍କେ ଖୁବ୍ ଅବସ୍ଥା ହେଇଯାଇଛ ତ ଆଜ୍ଞା, ଏତ୍କି ଲେଖାପତର କରି ଦେଖୁଛ ଘର ଖଣେ ଆସ ବୋଲି କରି, କେବେ ବି ଘର ନି ଆସୁଛେ, ଖୁବ୍ ଅବସ୍ଥା ହେଇଯାଇଛ। ତାର ନିକେ ଭୁତି କଟା କରି କରି ଖୁଛ ତ ଆଜ୍ଞା, କେବେ ବି ତାକେ ଭତ୍ତା ଗୁଟେ ନି ମିଲେ କି ଚଉଲ କାର୍ଡ଼ ଗୁଟେ ବି ମିଲେନି। ଭତ୍ତା ମିଲୁଛେ ନା ଚଉଲ କାର୍ଡ଼ ନି ମିଲ୍ବାର ବାପଡ଼ା ଜିଲ୍ଲା ବୋଡେନ୍ରୁ ମେଘନାଥ ନାୟକଙ୍କ ରିପୋର୍ଟ, ହେଲାଇନ୍ସ ଓଡ଼ିଶା।